ଆପଣ ନିଶ୍ଚୟ ଜାଣିଥିବେ ଯେ ଏହା ହେଉଛି ଏକ ବୃଦ୍ଧ ଅସହାୟ ପିତାଙ୍କ କାହାଣୀ। ଜଣେ ବ୍ୟକ୍ତି ଏକ ଗାଁରେ ରହୁଥିଲେ ଯିଏ ବହୁତ ବୃଦ୍ଧ ଥିଲେ, ଯେଉଁଥିପାଇଁ ସେ କମ୍ ଦେଖିପାରୁଥିଲେ ଏବଂ ବହୁତ ଦୁର୍ବଳ ହୋଇଯାଇଥିଲେ। ସେ ସାରା ଜୀବନ ପୁଅ ସହିତ ଜୀବନ ବିତାଇବା ପାଇଁ ଚାହୁଁଥିଲା, ତେଣୁ ସେ ସହରରେ ରହୁଥିବା ପୁଅର ଘରେ ରହିବାକୁ ଗଲା। ପୁଅ ଏକ ସହରର ଏକ ଛୋଟ ଘରେ ରହୁଥିଲା। ତାଙ୍କ ଘର ଛୋଟ ଥିଲା, କିନ୍ତୁ ଭିତରେ ଥିବା ଜିନିଷ ବହୁତ ମହଙ୍ଗା ଥିଲା। ସେହି ଘରେ ପୁଅ, ପତ୍ନୀ ଏବଂ 5 ବର୍ଷର ଶିଶୁ ଏହି ଛୋଟ ପରିବାର ଏକାଠି ରହୁଥିଲେ। ବୁଢ଼ା ପିତା ଆସିବାରୁ ତାଙ୍କ ପରିବାରରେ ଆଉ ଜଣେ ସଦସ୍ୟ ବୃଦ୍ଧି ପାଇଲା। ଏହି ପୁରା ପରିବାର ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଡାଇନିଂ ଟେବଲରେ ଏକାଠି ଖାଦ୍ୟ ଖାଉଥିଲେ। ବୃଦ୍ଧ ପିତାଙ୍କର ଦୁର୍ବଳତା ହେତୁ ସବୁଦିନ ଖାଦ୍ୟ ସାମଗ୍ରୀ ପକାଉଥିଲେ ଏବଂ ବେଳେବେଳେ ବ୍ୟବହାର କରୁଥିବା ବାସନ ମଧ୍ୟ ଭାଙ୍ଗି ଦେଉଥିଲେ। ବୋହୂ ଏବଂ ପୁଅ କିଛି ଦିନ ପର୍ଯ୍ୟନ୍ତ ଏସବୁକୁ ସହ୍ୟ କଲେ, କିନ୍ତୁ ପରେ ଦୁହେଁ ବୃଦ୍ଧଙ୍କ ଏପରି କାମ ଦ୍ୱାରା କ୍ରୋଧିତ ହେବାକୁ ଲାଗିଲେ। ଦିନେ ପୁଅ କହିଲା, ଏହା କେତେ ଦିନ ଚାଲିବ? ଆମକୁ କିଛି କରିବାକୁ ପଡ଼ିବ। ତାଙ୍କ ପତ୍ନୀ ମଧ୍ୟ ଏଥିରେ ରାଜି ହୋଇଥିଲେ। ପରଦିନ ପୁଅ କୌଣସି ସ୍ଥାନରୁ ପୁରୁଣା ଟେବଲ ଆଣି ଘରର ଏକ କୋଣରେ ରଖି ପିତାଙ୍କୁ କହିଲା, ତୁମେ ଏଠାରେ ବସି ତୁମର ଖାଦ୍ୟ ଖାଇବ। ସେ ଏକ କାଠ ପାତ୍ର ମଧ୍ୟ ତିଆରି କରିଥିଲେ, ଯେଉଁଥିରେ ସେ ତାଙ୍କ ବୃଦ୍ଧ ପିତାଙ୍କୁ ଖାଦ୍ୟ ଦେବା ଆରମ୍ଭ କରିଥିଲେ। ତାଙ୍କର ମୂଲ୍ୟବାନ କାଚ ବାସନକୁ ବଞ୍ଚାଇବା ପାଇଁ ସେ ତାଙ୍କ ପିତାଙ୍କୁ କାଠ ବାସନରେ ଦେବାରେ ଟିକିଏ ବି ଲଜ୍ଜା ଅନୁଭବ କଲେ ନାହିଁ। ବର୍ତ୍ତମାନ ଯେତେବେଳେ ଖାଇବାକୁ ସମୟ ଆସେ, ବୃଦ୍ଧ ପିତା ଏକ କୋଣରେ ଖାଉଥିଲେ ଏବଂ ପରିବାରର ସମସ୍ତେ ଡାଇନିଂ ଟେବଲରେ ଖାଉଥିଲେ। ଡାଇନିଂ ଟେବଲ ଉପରେ ବସି ଉଭୟ ସ୍ୱାମୀ ସ୍ତ୍ରୀ ବେଳେବେଳେ ପିତାର ବୃଦ୍ଧ ଅବସ୍ଥାକୁ ଦେଖୁଥିଲେ। ପିତାଙ୍କ ଆଖିରେ ଲୁହ ମଧ୍ୟ ଦେଖୁଥିଲେ, କିନ୍ତୁ ତାଙ୍କ ଉପରେ ସେପରି କୌଣସି ପ୍ରଭାବ ପଡ଼ିନଥିଲା। ବୃଦ୍ଧ ପିତାର ନାତି ମଧ୍ୟ ସବୁବେଳେ ଏହି ଦୃଶ୍ୟ ଦେଖୁଥିଲା। ଦିନେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଡାଇନିଂ ଟେବଲରେ ବସି ଖାଦ୍ୟ ଖାଉଥିଲେ, ସେମାନଙ୍କ ପିଲା ତଳେ ବସି କିଛି କରୁଥିଲା। ଦୁହେଁ ପିଲାଟିର ହାତରେ କାଠ ଖଣ୍ଡ ଦେଖୁଥିଲେ, କିନ୍ତୁ ପିଲାଟି କାଠ ଖଣ୍ଡ ସହିତ କ'ଣ କରୁଛି ତାହା ସେମାନେ ବୁଝିପାରିଲେ ନାହିଁ। ଯେତେବେଳେ ପିଲାଟିର ବାପା ତାଙ୍କୁ ପଚାରିଲେ, ପୁଅ ଆସ ଖାଦ୍ୟ ଖାଇବୁ, ତୁମେ କ'ଣ ବସିଛ? ତାପରେ ପିଲାଟି ନିର୍ଦ୍ଦୋଷ ଭାବରେ କହିଲା, ଆରେ ମା ଏବଂ ବାପା, ମୁଁ ତୁମ ଦୁହିଁଙ୍କ ପାଇଁ କାଠ ବାସନ ତିଆରି କରୁଛି, ଯାହାଦ୍ୱାରା ତୁମ ଦୁହିଁଙ୍କୁ ବୁଢ଼ା ସମୟରେ ଖାଦ୍ୟ ଦେଇପାରିବି। ତାଙ୍କ ନିରୀହ ପୁଅ ଦେଇଥିବା ଏହି ସରଳ କଥା ସେମାନଙ୍କୁ ତୀର ଭଳି ଆଘାତ କଲା। ଦୁହେଁ ପରସ୍ପରର ମୁହଁକୁ ଦେଖିବା ଆରମ୍ଭ କଲେ। କିଛି ନ କହି ଉଭୟଙ୍କ ଆଖିରୁ ଲୁହ ଆସିଗଲା ଏବଂ ସେମାନେ ସେମାନଙ୍କର ଆସନ୍ତା ଭବିଷ୍ୟତ ସାମ୍ନାରେ ଖୋଲିଥିବାର ଦେଖିଲେ। ପରବର୍ତ୍ତୀ ସମୟରେ କ'ଣ କରିବାକୁ ହେବ ତାହା ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ। ପରଦିନ ସେହି ପୁରୁଣା ଟେବଲକୁ କୋଠରୀ କୋଣରୁ କାଢି ଦିଆଗଲା ଏବଂ ବର୍ତ୍ତମାନ ବୃଦ୍ଧ ବାପା ଏବଂ ପରିବାରର ସମସ୍ତେ ଏକାଠି ଖାଇବା ଆରମ୍ଭ କଲେ। ବୃଦ୍ଧଙ୍କ ଦୁର୍ବଳତା ହେତୁ ହୋଇଥିବା ଭୁଲ ଗୁଡ଼ିକ ଆଉ କାହାକୁ ହଇରାଣ କଲା ନାହିଁ।